ଧତିଲ ମୋ ଭେଣ୍ଡିରି ହଲ ଏ ଭାସି ଯାଉଥିଲୁ ମଝି ନଈରେ ଗୋଟେ ଆଣିଲି ତୋତେ ମୁତ୍ରି ଗାଲରେ ମାଉଁସ ନାଗିଲା ଜବାବ ଦଉଛୁ ମତେ ହଲ ହଲ ମୁଁ ଟେରି ହେଲେ ତ ବୋଉ ମୁତ୍ରି ତ ଆଇ ମୁତ୍ରି ତ ମା ମୁତ୍ରି ତମେ ଆଉ ନାଇଁ ନହୁତ ନାଇଲ ନାଇଁ ମୁଁ ମୁତ୍ରି କିଲୋ ତୁ ଟେରି ତମ ଘର ଟେରି ତମ ବଂଶ ସମସ୍ତେ ଟେରି ହଲ ଏ ବଜା ତୁଣି ମାଇନା ତମେ ତାକୁ ହେଇଲା ଦେଉଛ ହଜାର ଆଣ୍ଡରା ଝିଅ ତୁ କେତେ କଥା କହିତ କହିଲ ମତେ କହିତ ଭାଇ ହେଲେ ବଜା ତୁଣି ମାଇନା କୁ ଆଜି कि बाल ग्रुप धंधारे फसिली शला माइपी दल मारिकी फटई देले रे मो बोपा 14 पुरुष एमती माड़ खाई मो जीवन रा मु एजेंट पे आउ हेबिनी।